ନମସ୍କାର ଆମର ବିଶେଷ ଆଲୋଚନା ମନ୍ତବ୍ୟକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ ଦର୍ଶକ ବନ୍ଧୁ ଆଜି ମନ୍ତବ୍ୟରେ ବିଷୟବସ୍ତୁ ରହିଛି ମହଙ୍ଗା ଅଡ଼ୁଆ ସୂତା ଏଥିପାଇଁ ଆମେ କହୁଛୁ ଯେ ଆପଣ ଜାଣିଛନ୍ତି ମହଙ୍ଗା ମାଟି କିଭଳି ଭାବରେ ଦିନକୁ ଦିନ ଅଶାନ୍ତ ହେବାକୁ ଲାଗିଲାଣି ହତ୍ୟା ପରେ ହତ୍ୟା ହେଉଛି ମହଙ୍ଗା ମାଟିରେ ଏବଂ ଏଥିରେ ସମ୍ପୃକ୍ତ ଥିବା ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସୁଛି ତେବେ ପୁଣି ମନ୍ତ୍ରୀ ବିବାଦରେ ଏଥିପାଇଁ ଆସିଛନ୍ତି ଯେ 2014 ମସିହା 28 ଫେବୃଆରୀରେ ଯେତେବେଳେ ହତ୍ୟା ହୋଇଥିଲା ଦିଲୀପ ସାହୁଙ୍କର ତାଙ୍କ ଭାଇ ବର୍ତ୍ତମାନ ଦୀପ୍ତିକାନ୍ତ ସାହୁଙ୍କର ହତ୍ୟା ହୋଇଥିଲା କିନ୍ତୁ ବର୍ତ୍ତମାନ ତାଙ୍କ ଭାଇ ଦିଲୀପ ସାହୁ ଯିଏକି ଅଭିଯୋଗ ଆଣୁଛନ୍ତି ଯେ ମନ୍ତ୍ରୀ ପ୍ରତାପ ଜେନା ଯଦି ବାଜପୁର ପଞ୍ଚାୟତ ଆସନ୍ତି ତାଙ୍କ ଗାଡ଼ି ସାମ୍ନାରେ ସେ ଆତ୍ମାହୁତି ଦେବେ ବୋଲି ବର୍ତ୍ତମାନ ଅଭିଯୋଗ କରୁଛନ୍ତି ବା ଧମକ ଦେଉଛନ୍ତି ତେବେ କାହିଁକି ସେ ଧମକ ଦେଉଛନ୍ତି ପୁରା ଘଟଣା କ'ଣ ରହିଥିଲା ମନ୍ତ୍ରୀ ପ୍ରତାପ ଜେନାଙ୍କର କ'ଣ ରହିଛି ସେ ହତ୍ୟା ନେଇକରି ତାଙ୍କର ସମ୍ପୃକ୍ତି ଇଏ ସମ୍ପର୍କରେ ଜାଣିବା ପାଇଁ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି ଯାଜ୍ଞ ସିଂ ଜେନା ବିଜେପି ନେତ୍ରୀ ଯୋଡ଼ି ହେବେ ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ମୃତକଙ୍କ ଭାଇ ଦିଲୀପ ସାହୁ ମଧ୍ୟ ଯୋଡ଼ି ହେବେ ତେବେ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ ଜଣାଇବି ପ୍ରଥମେ ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ ଯେ ଆପଣ ବର୍ତ୍ତମାନ ଯେଉଁ ଧମକ ଦେଉଛନ୍ତି ଯେ ବାସ୍ତବିକ ଭାବରେ ଯେତେବେଳେ ବାଜପୁର ପଞ୍ଚାୟତକୁ ମନ୍ତ୍ରୀ ଆସିବେ ସେତେବେଳେ ଆପଣ ତାଙ୍କର ଗାଡ଼ି ସାମ୍ନାରେ ଆତ୍ମାହୁତି ଦେବେ କାହିଁକି ଆପଣଙ୍କ ଅଭିଯୋଗ କ'ଣ ମନ୍ତ୍ରୀଙ୍କ ବିରୋଧରେ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନି କିନ୍ତୁ ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ବର୍ତ୍ତମାନ ଜାଗ୍ୟସିନୀ ମ୍ୟାଡମଙ୍କ ପାଖକୁ ଆସିବାକୁ ଚାହିଁବି ମ୍ୟାଡମ୍ ଜାଣିଛନ୍ତି ଯେଉଁଭଳି ଭାବରେ 2014 ହତ୍ୟା ଘଟଣା କଥା କୁହନ୍ତୁ 2018 ହତ୍ୟା ଘଟଣା କଥା କୁହନ୍ତୁ ଏବଂ ବର୍ତ୍ତମାନ ମହଙ୍ଗାର ଟ୍ରିପଲ ମର୍ଡର ଇଏ ସବୁ ଘଟଣାରେ ବର୍ତ୍ତମାନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଯେତେବେଳେ ଆସୁଛି ଯେତେବେଳେ ସ୍ଥାନୀୟ ବିଧାୟକ ହୋଇଛନ୍ତି ଏବଂ ସବୁ ହତ୍ୟା ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରୁନି ସର୍ବପ୍ରଥମେ ଅର୍ଗସର ଅଗଣିତ ଦର୍ଶକ ମାନଙ୍କୁ ମୋର ନମସ୍କାର 2014 ମସିହାରେ ମହାଙ୍ଗାରେ ଆଜିକାର ଯିଏ ବିଧାୟକ ଅଛନ୍ତି ମନ୍ତ୍ରୀ ମହାଙ୍ଗାରେ ପାଦ ଦେଇଥିଲେ ସେବେଠାରୁ ଦେଖନ୍ତୁ 2021ରେ ମହାଙ୍ଗା ବାସୀଙ୍କ ପାଇଁ ଗୋଟେ କଳାର ବାଦଲ ଛାଇ ଯାଇଛି 2014ରେ ଦୀପ୍ତି ରଞ୍ଜନ ସାହୁର ହତ୍ୟା କଥା 2018ରେ ବିକାଶ ଜେନା ଦଳିତ ନେତା ଭାରତୀୟ ଜନତା ପାର୍ଟିର ବିକାଶ ଜେନାଙ୍କୁ ଯେମିତି ମାରିଦେଲେ 2021 ଆରମ୍ଭରୁ ଜାନୁଆରୀ 2 ତାରିଖ ଦିନ ସନ୍ଧ୍ୟାରେ ଆମର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଗୁଣମଣି ବରାଳ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଧ୍ୟ ଥିଲେ ତାଙ୍କୁ ଯେମିତି ବିଜୁ ଜନତା ଦଳର କର୍ମୀ ଏଠି ମନ୍ତ୍ରୀଙ୍କର ସହାୟତାରେ ମନ୍ତ୍ରୀଙ୍କର ସାହାଯ୍ୟ ନେଇ ବିଜୁ ଜନତା ଦଳର କର୍ମୀ ଆଉ ଗୁଣମଣି ବରାଳ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳଙ୍କୁ ସନ୍ଧ୍ୟା ଟାଇମରେ ଯେମିତି ହତ୍ୟା କଲେ ଏଇଟା ଅତି ନିନ୍ଦନୀୟ ଘଟଣା ଏଠି ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି ଆଇନ ମନ୍ତ୍ରୀ ପଞ୍ଚାୟତରାଜ ମନ୍ତ୍ରୀ ମନ୍ତ୍ରୀଙ୍କୁ କାହାକୁ ଭୟ ନାହିଁ ମେନ୍ କଥା ହେଲା ମନ୍ତ୍ରୀ ଏଠି ଆପଣ ଦେଖିପାରୁଥିବେ ଏସବୁ ବିକାଶ ଜେନାଙ୍କୁ ମାରିଥିବା ଲୋକ କୁଳମଣି ବାବୁଙ୍କୁ ମାରିଥିବା ଲୋକ ଦିବ୍ୟ ସିଂ ବାବୁଙ୍କୁ ମାରିଥିବା ଲୋକ ହଉଛି ପ୍ରଫୁଲ୍ଲ ବିଶ୍ୱାଳର ହଠାତ୍ ଯେତେବେଳେ ଖୋଜ ଖବର ଚାଲିଲା ଯେତେବେଳେ ସବୁଆଡେ ଚାଲିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ଜାଣିଛେ ନ୍ୟାୟ ହେଉଛି ସମସ୍ତଙ୍କ ପାଇଁ ସମାନ ସେ ସାଧାରଣ ଲୋକଟିଏ ହଉ କିମ୍ବା ନେତା ମନ୍ତ୍ରୀ ଯିଏ ଯେତେ ବଡ ଯୋଉ ପାୱାରଫୁଲ ଲୋକ ହେଇଥାଉ ସମସ୍ତଙ୍କ ପାଇଁ ଆଇନ ସମାନ କିନ୍ତୁ ମନ୍ତ୍ରୀଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସୁଛି ଯେତେବେଳେ ଅଭିଯୋଗ ଆସୁଛି ନା ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି ନା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଅସୁବିଧା କୋଉଠି ଇଏ ସ୍ଥିର ସରକାର ଯୋଉ ରହିଛନ୍ତି ଯଦି ଆପଣ ଦେଖିବେ ଲଗାତାର ଭାବରେ ଯେତେବେଳେ ସରକାର ସ୍ଥିର ରହିଛି ସେତେବେଳେ କୋଉଠି ନା କୋଉଠି ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ା ଯାଉଛି କି ମନ୍ତ୍ରୀ କାହା ଛତ୍ରଛାୟା ତଳେ ରହୁଛନ୍ତି କି ଯେଉଁଥିପାଇଁ କି ମନ୍ତ୍ରୀଙ୍କର ସବୁଠି ସମ୍ପୃକ୍ତି ଥିଲେ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରୁନି ଆପଣ ଦେଖନ୍ତୁ ମୁଁ ସେଇ କଥା କହୁଛି ଆଇନ ସମସ୍ତଙ୍କ ପାଇଁ ସମାନ କିନ୍ତୁ ଏଠି ଆଇନ ମନ୍ତ୍ରୀ କହୁଛନ୍ତି ଆଇନ ସମସ୍ତଙ୍କ ପାଇଁ ସମାନ ହେଲେ ଆଇନ ମନ୍ତ୍ରୀଙ୍କ ପାଇଁ ବିଲକୁଲ ଅଲଗା ଆଇନ ମନ୍ତ୍ରୀ 13 ନମ୍ବର ପୋଲିସ ପାଖରୁ ମିଳିଥିବା ଏଫଆଇଆର କପିରେ 13 ନମ୍ବର ମୁଦାଲରେ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ଅଛନ୍ତି ସିଏ ସେଇ 2-4 ଦିନ ପରେ ମହାଙ୍ଗା ମାଟିକୁ ଆସୁଛନ୍ତି ମହାଙ୍ଗାରେ ପୋଲିସ ତାଙ୍କୁ ଏସ୍କର୍ଟ କରି ନଉଛି ପୋଲିସ ତାଙ୍କୁ ସବୁ ସମ୍ପୂର୍ଣ୍ଣ ପ୍ରକାର ସୁରକ୍ଷା ଦଉଛି ଏଠି ତାହେଲେ ଆଇନ କେମିତି ସମସ୍ତଙ୍କ ପାଇଁ ସମାନ ହେଲା ଆଇନ ଯଦି ସାଧାରଣ ଲୋକ ପାଇଁ ସମାନ ହେଲେ ଏଠିକାର ଯିଏ ମନ୍ତ୍ରୀ ବିଧାୟକ ଅଛନ୍ତି ମହାଙ୍ଗାର ବିଧାୟକ ମନ୍ତ୍ରୀ ଆଇନ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ତାଙ୍କ ପାଇଁ ବିଲକୁଲ ଆଇନ ବିଲକୁଲ ଅଲଗା 13 ନମ୍ବର ମୁଦାଲା ରହିବି ତାଙ୍କୁ ପୋଲିସ ଏସ୍କର୍ଟ କରୁଛି ଆଜ୍ଞା
ନିଶ୍ଚିତ ଭାବରେ ଜାଗେଶ୍ୱର ମ୍ୟାଡମ୍, ଆପଣଙ୍କ କହିବା କଥା ଯେ ବାସ୍ତବିକରେ ବର୍ତ୍ତମାନର ଯେଉଁ ଶାସକ ଦଳ ବା ବିଜୁ ଜନତା ଦଳର ସରକାର ଚାଲିଛି, ସେ ସମୟରେ ବର୍ତ୍ତମାନ ଆଇନ ସେମାନଙ୍କ ପାଇଁ ଅଲଗା ଆଉ ସାଧାରଣ ଲୋକଟିଏ ପାଇଁ ଅଲଗା। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ମ୍ୟାଡମ୍, କିନ୍ତୁ ବର୍ତ୍ତମାନ ଆମ ସହିତ ଦିଲୀପ ସାହୁ ଯୋଡ଼ି ହେଉଛନ୍ତି, ମୃତକଙ୍କ ଭାଇ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଜଣାଇବି ଏବଂ ଆପଣଙ୍କର ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ମନ୍ତ୍ରୀ ଯେତେବେଳେ ଆପଣଙ୍କର ବାଜପୁର ପଞ୍ଚାୟତ ଯିବେ, ସେତେବେଳେ ଆପଣ ତାଙ୍କ ଗାଡ଼ି ସାମ୍ନାରେ ଆତ୍ମାହୁତି ଦେବେ, ବାସ୍ତବିକ ମନ୍ତ୍ରୀଙ୍କ ନାଁରେ ଆପଣଙ୍କର ଅଭିଯୋଗ କ'ଣ? ନମସ୍କାର। ମନ୍ତ୍ରୀ 2014 ମସିହା ଫେବୃଆରୀ ମାସ 28 ତାରିଖରେ ମୋ ଭାଇ ଦୀପ୍ତିକାନ୍ତ ସାହୁକୁ ମର୍ଡର କରା, ସେତେବେଳେ ବିଚାରିଚରଣ ସାଇଁ ଯେ ମହାଙ୍ଗା ଡବଲ ମର୍ଡର ଘଟଣାର ସେଠି ଥିଲେ ସମିତି ସଭ୍ୟ ହୋଇ ବ୍ଲକରେ ଚେୟାରମ୍ୟାନ ଥିଲେ, ଏବଂ ସେ ଯିଏ ମୁଁ ଯାହାକୁ ମୁଖ୍ୟ ଅଭିଯୁକ୍ତ କରିଥିଲି ପ୍ରଶାନ୍ତ ରାଉତ ରଣ୍ଡା ଏବଂ ତା ଭାଇ ସେଠିକାର ଷ୍ଟାଣ୍ଡିଂ ସରପଞ୍ଚ ଥିଲା, ଏବଂ ଯେହେତୁ ସେ ବିଜୁ ଜନତା ଦଳର ସରପଞ୍ଚ ଥିଲା ସେଥିପାଇଁ ମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଆଜ୍ଞା ହାତ ଥିଲା, ଏବଂ ଯେହେତୁ ମୁଁ ସରପଞ୍ଚର ଭାଇ ଏବଂ ସିଏ ନେତୃତ୍ୱ ନଉଛି ପ୍ରଶାନ୍ତ କିଶୋର ରାଉତ ବାଜିପୁରା ପଞ୍ଚାୟତର, ସେଥିପାଇଁ ମନ୍ତ୍ରୀ ତାକୁ ଟୋଟାଲ ଆଜ୍ଞା ରଖିଥିଲେ ଘରେ, ଏବଂ ମୁଁ ସେଥିପାଇଁ ମଧ୍ୟ ହାଇକୋର୍ଟରେ ଗୋଟେ ନନ୍ ଆକ୍ସନ ପୋଲିସର ହାଇକୋର୍ଟରେ ଗୋଟେ ରିଡ୍ ମଧ୍ୟ କରିଥିଲି, ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଉଠେଇଥିଲି। ତା ସତ୍ତ୍ୱେ ବି ପୋଲିସ ନିଶ୍ଚିତ ଭାବରେ, ଶ୍ରୀଯୁକ୍ତ ସାହୁ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଆପଣ ହାଇକୋର୍ଟରେ ମଧ୍ୟ ମାମଲା ଦାୟର କରିଥିଲେ, କିନ୍ତୁ କେଉଁଠି ନା କେଉଁଠି ବାସ୍ତବିକ ଭାବରେ ଆପଣଙ୍କର ଯାହା ଅଭିଯୋଗ ରହିଥିଲା ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି ବୋଲି ଆପଣ ଅଭିଯୋଗ କରିଥିଲେ, କିନ୍ତୁ ସେ ଦିଗରେ ତଦନ୍ତ ହେଲା ନା ନାହିଁ, କାରଣ ମନ୍ତ୍ରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ନିଆଯାଇ ନାହିଁ। କେବଳ ଆପଣଙ୍କ ଭାଇର ମୃତ୍ୟୁ ଘଟଣା ନୁହେଁ, ତାପରେ ବିକାଶ ଜେନାର ହତ୍ୟା ଘଟଣା ଏବଂ ତାପରେ ମଧ୍ୟ ମହାଙ୍ଗାର ଯେଉଁ କୁଳମଣି ବରାଳ ଏବଂ ଦିବ୍ୟସିଂ ବରାଳ ଏ ଦୁଇ ଜଣଙ୍କ ହତ୍ୟା ପରେ ପୁଣି ଯେ ପ୍ରଫୁଲ୍ଲ ବିଶ୍ୱାଳ ଥିଲେ ତାଙ୍କୁ ମଧ୍ୟ ହତ୍ୟା କରାଗଲା। ଏ ସବୁ ଘଟଣାରେ ଯେତେବେଳେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଆସୁଛି, କିନ୍ତୁ ନା ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତାଙ୍କୁ ପ୍ରଶ୍ନଟିଏ କରିଛି ନା ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁଛି। କେଉଁଠି ନା କେଉଁଠି ଏ ଘଟଣାରୁ ପୁରା ସ୍ପଷ୍ଟ ଯେ ମନ୍ତ୍ରୀଙ୍କ ପାଇଁ ଆଇନ ବର୍ତ୍ତମାନ ଆଖି ବୁଜି ଦେଇଛି ଏବଂ ମନ୍ତ୍ରୀଙ୍କ ପାଇଁ ଆଇନ କାନୁନ ବ୍ୟବସ୍ଥା ପୁରା ଅଲଗା। ତେବେ ଫେରିବି ବର୍ତ୍ତମାନ ଯାଜ୍ଞସିଂହଙ୍କ ମ୍ୟାଡମ୍ଙ୍କ ପାଖକୁ। ମ୍ୟାଡମ୍, ବାସ୍ତବିକ ଭାବରେ ଇଏ ସରକାରରେ ଯଦି ସାଧାରଣ ଲୋକଟିଏ ଦୋଷ କରୁଛି ବା ଯଦି ବି ନିର୍ଦ୍ଦୋଷ, ଅନେକ ସମୟରେ ଆପଣ ଜାଣିଥିବେ ନିର୍ଦ୍ଦୋଷ ଲୋକକୁ ମଧ୍ୟ ଫସାଇ ଦିଆଯାଏ, କିନ୍ତୁ ଯେତେବେଳେ ସାଧାରଣ ଲୋକଟିଏ ସେ ମନ୍ତ୍ରୀ ହେଉ କିମ୍ବା କୌଣସି ପାୱାରଫୁଲ୍ ଲୋକଙ୍କ ନାଁରେ ଅଭିଯୋଗ ଆଣେ, ସେମାନଙ୍କର ଯଦି ସମ୍ପୃକ୍ତି ଥାଏ, ତାହେଲେ କାହିଁକି ପୋଲିସ ସବୁବେଳେ ପଛଘୁଞ୍ଚା ଦିଏ ତଦନ୍ତକୁ ସେମାନଙ୍କ ବା ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ? ଆଜ୍ଞା, ଏଠି ନବୀନ ବାବୁଙ୍କର ସରକାର ଚାଲିଛି ବୋଲି ଏ ଅନ୍ଧ ମୁକ ବଧିରର ସରକାର ଚାଲିଛି, ନବୀନ ବାବୁଙ୍କ ଦୀର୍ଘ ଦିନର ସରକାର ଚାଲିଛି। ଏଠି ନବୀନ ବାବୁ ତାଙ୍କର ଦଳକୁ ବଞ୍ଚେଇବା ପାଇଁ, ତାଙ୍କର ନେତା ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ସେ ଯାହା ଦରକାର ଆଜ୍ଞା ଏଠି କରୁଛନ୍ତି। ଆପଣ ଦେଖନ୍ତୁ ମନ୍ତ୍ରୀ, ଯେକୌଣସି ମନ୍ତ୍ରୀ ହୁଅନ୍ତୁ ବିଧାୟକ ହୁଅନ୍ତୁ, ଯାହା ନାଁରେ ଅଭିଯୋଗ ଆସେ ବା କୌଣସି ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଉପରେ କୌଣସି ଆଞ୍ଚ ଆସେ, ସେତେବେଳେ ମନ୍ତ୍ରୀଙ୍କୁ ଅନେକ ସମୟରେ ଦେଖାଯାଇଛି ମୁଖ୍ୟମନ୍ତ୍ରୀ ତାଙ୍କୁ ପଦବୀରୁ ବହିଷ୍କାର କରନ୍ତି, ଦଳରୁ ବହିଷ୍କାର କରନ୍ତି, ଇଏ ସବୁ କଥା ମଧ୍ୟ ଦେଖାଯାଇଛି ସାମ୍ନାକୁ। କିନ୍ତୁ ବର୍ତ୍ତମାନ କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି? ପୁରା ଘଟଣା ଯେତେବେଳେ ଗୋଟିଏ ପରେ ଗୋଟିଏ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ଆସୁଛି, ସମସ୍ତଙ୍କ ନାଁରେ ଅଭିଯୋଗ ଆସୁଛି, କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି? ଆଜ୍ଞା ଦେଖନ୍ତୁ, ଏଠିକାର ଯିଏ ଆଇନ ମନ୍ତ୍ରୀ ଅଛନ୍ତି ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ମନ୍ତ୍ରୀ ଯୋଉ ନବୀନ ବାବୁଙ୍କର, ଏଠି ନବୀନ ବାବୁଙ୍କ ମନ୍ତ୍ରୀମଣ୍ଡଳରେ ଯିଏ ଅଛନ୍ତି, ସେ ପରୀ କେସରେ ଅରୁଣ ସାହୁଙ୍କ କଥା କୁହନ୍ତୁ, ଡବଲ ମର୍ଡର କେସରେ ଆଇନ ମନ୍ତ୍ରୀ ପ୍ରତାପ ଜେନା କଥା କୁହନ୍ତୁ, ଏମାନେ ସବୁ ମାନେ ବରିଷ୍ଠ ମନ୍ତ୍ରୀ ଯୋଉମାନେ ଅଛନ୍ତି, ଯଦି ନବୀନ ବାବୁ କାଢି କାଢି ଚାଲିବେ ତାଙ୍କର ମନ୍ତ୍ରୀମଣ୍ଡଳ ଖାଲି ମଧ୍ୟ କରିଦେବେ। ଏତେ ସବୁତକ ମନ୍ତ୍ରୀ, କୋଉଠି କିଏ ମର୍ଡରରେ, କୋଉଠି କିଏ ମାନେ ଛୋଟ ପିଲାଙ୍କର ଅଙ୍ଗ କାଢିବାରେ, କୋଉଠି କିଏ ସମବାୟ ଇଏରେ ଦୁର୍ନୀତିରେ, ତ ସବୁଯାକ ମନ୍ତ୍ରୀ ଆଜ୍ଞା ଘୋଡ଼ି ହେଇକି ଅଛନ୍ତି। ନବୀନ ବାବୁ ଡରିଲେଣି, ମୋର ଯେତିକ ମନ୍ତ୍ରୀ ଅଛନ୍ତି ତ ସମସ୍ତେ ଗୋଟେ ଗୋଟେ କଳାକାରନାମାରେ ଅଛନ୍ତି। ଏଠି ଦେଖନ୍ତୁ, ଆପଣ ଗୋଟେ କଥା କହିବେ, ଆମର ଏଠି ଯେ ଆଇନ ମନ୍ତ୍ରୀ ମାଙ୍ଗାର ବିଧାୟକ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ, ଯେତେବେଳେ ଭେଡ଼ାରେ 2-4 ଦିନ 8-10 ଦିନ ତଳେ ଗୋଟେ ମହିଳାର ହଠାତ୍ ଡେଡ୍ ବଡି ସକାଳୁ ମିଳିଲା, ବୁଧବାର ସକାଳୁ ହଠାତ୍ ଡେଡ୍ ବଡି ମିଳିଲା, ଡେଡ୍ ବଡି ମିଳିଲା ପରେ 6-7 ଦିନ ଯାଏ କିଛି କାର୍ଯ୍ୟାନୁଷ୍ଠାନ ହେଲାନି। ଏଠି ପୋଲିସ ନିରବ, ସବୁ ପ୍ରକାର ଚୁପ୍ ରହିଗଲା, ପୋଲିସ ପ୍ରଶାସନ ପୁରା ଚୁପ୍। ଯେତେବେଳେ ଭାରତୀୟ ଜନତା ପାର୍ଟିର ଆମର ମହାଙ୍ଗାର ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନ ତାଙ୍କ ଘରେ ପହଞ୍ଚିଥିଲେ, ପରିବାରକୁ ସାନ୍ତ୍ୱନା ଦେଇଥିଲେ, ତାପରେ ମହିଳା ମୋର୍ଚ୍ଚାର ଗୋଟେ ଟିମ୍ ଯାଇ ତାଙ୍କ ଘରେ ପହଞ୍ଚିଥିଲା, ସେଇଦିନ ରାତିରେ ଆଜ୍ଞା ଦୋଷୀକୁ ଧରି ଦେଇଥିଲେ ଏଠିକାର ପୋଲିସ। ଯେତେବେଳେ ଆମେ ଭେଟିଥିଲୁ, ପୋଲିସ କହିଥିଲା ନା ଆମକୁ କିଛି ସମୟ ଦେଇପାରିବେନି,
କଣ ହେଇଛି ମୁଁ ଏ ବିଷୟରେ ତଦନ୍ତ କରୁଛି। ମୁଁ 5 ଘଣ୍ଟା କାଳ ସେଠି ରହିଲି କିନ୍ତୁ ପୋଲିସ ପାଖରେ ମୁଁ ସେଠି 5 ଘଣ୍ଟା କାଳ ରହିଲି କିନ୍ତୁ ପୋଲିସ ପାଖରେ କିଛି ଖବର ନଥିଲା। ଯେ ଆମେ ପହଞ୍ଚିଲା ପରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଟିମ୍ ଆମର ବିଧାୟକ ପାର୍ଥୀ ଶାରଦା ପ୍ରଧାନ ସେଠି ପହଞ୍ଚିଲା ପରେ ସେଇଦିନ ପୋଲିସ ଧରୁଛି। ତା ପର ଦିନକୁ ମନ୍ତ୍ରୀ ମହୋଦୟ ଯେତେବେଳେ ଜାଣିଦେଲେ ସେଠି ପୋଲିସ ତାକୁ ଧରିଦେଲା। ମୋ ପୁରା ରାସ୍ତା କ୍ଲିୟର। ମନ୍ତ୍ରୀ ମହୋଦୟ ତାଙ୍କର ଦଳୀୟ ପଞ୍ଚାୟତ ସଭାପତିଙ୍କ ଘରକୁ ଭୋଜି କରିବାକୁ ଯାଉଛନ୍ତି, ତାଙ୍କୁ ଡାକି ସେଠି ସାନ୍ତ୍ୱନା ଦଉଛନ୍ତି। ଆଉ ସବୁଠାରୁ ଲଜ୍ଜାର ବିଷୟ, ଯୋଉ ଯାହାର ମା ମରିଯାଇଛି ତା ପୁଅକୁ ଡାକିକିରି କହୁଛନ୍ତି ଯେ କଣ ମନ୍ତ୍ରୀ ଭଲ କାମ କରିଛନ୍ତି, ପୋଲିସ ଭଲ କାମ କରିଛି। ପୋଲିସ 6 ଦିନ କାଳ କୋଉଠି ଥିଲା? କୋଉଠି ସେ ପୋଲିସ ଥିଲା? ତା ମାକୁ କିଏ ମାରିଲା, କେମିତି ମାରିଲା, 6 ଦିନ ମାନେ ସାରା ରାଜ୍ୟରେ ଚର୍ଚ୍ଚା ହେଇଯାଉଛି ଯେ ଗୋଟେ ମହିଳାଟାରୁ ଘରୁ ଟାଣି ନେଇକିରି ନାଳରେ ପକେଇ ଦଉଛନ୍ତି, ନର୍ଦ୍ଦମାରେ ମତେ ମାଡି ଦଉଛନ୍ତି, ରେପ କରୁଛନ୍ତି। ବାସ୍ତବିକ ଭାବରେ ଯୋଉ ପ୍ରଶାସନିକ ପୋଲିସ ପ୍ରଶାସନ ରହିଛି ସିଏ ଏବଂ ନେତା ମନ୍ତ୍ରୀ ଇଏ ରାଜସ୍ୱ ଯେତେବେଳେ ରାଜସ୍ୱରୁ ସେମାନଙ୍କ ପକେଟକୁ ଦରମା ଯାଉଛି, ବାସ୍ତବିକ ସାଧାରଣ ଲୋକଙ୍କର ସେବା ପାଇଁ ସେମାନେ ଅଛନ୍ତି କିନ୍ତୁ ସେ କଥାକୁ ଭୁଲି ଯାଉଛନ୍ତି। ଆଉ ଯଦି କୌଣସି ଭଲ କାମଟିଏ ହେଲା ସେଥିପାଇଁ ମନ୍ତ୍ରୀ ସାବାସୀ ନେବା ପାଇଁ ଗୋଟେ ପ୍ରାୟୋଜିତ ମଧ୍ୟ କରୁଛନ୍ତି, ଯୋଜନା କରୁଛନ୍ତି କିଭଳି ସାବାସୀ ନେବେ। ନିହାତି ଭାବରେ ମ୍ୟାଡ଼ାମ୍ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବର୍ତ୍ତମାନ ଦିଲୀପ ସାହୁଙ୍କ ପାଖକୁ ଯିବା, ଶ୍ରୀଯୁକ୍ତ ସାହୁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି। ବାସ୍ତବିକ ଭାବରେ ଆପଣ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ ଯେ କୋର୍ଟରେ ମଧ୍ୟ ଆପଣ ଯେତେବେଳେ ମାମଲା ଦାୟର କଲେ ଏବଂ ଆଫିଡେଭିଟ୍ ଦେଲେ ଯେ ବାସ୍ତବିକ ମନ୍ତ୍ରୀ ପ୍ରତାପ ଜେନାଙ୍କର ମଧ୍ୟ ସମ୍ପୃକ୍ତି ଅଛି, ତାପରେ ତଦନ୍ତର ଦିଗ କୁଆଡ଼େ ଯାଇଥିଲା? ତଦନ୍ତର ଦିଗ କୌଣସି ପ୍ରକାର ନାହିଁ, ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତଦନ୍ତ ହେଲା, ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହିଁ ପୋଲିସ ତଦନ୍ତ କଲା ଏବଂ ଚାର୍ଜସିଟ୍ ରୁ ପ୍ରଶାନ୍ତ କିଶୋର ରାଉତ ନନ୍ଦା ନାଁକୁ କାଟିଦେଲା। ଆଉ ଏଥିରେ ଆଜ୍ଞା ମନ୍ତ୍ରୀ 100% ସମ୍ପୃକ୍ତ ଥିଲେ, କାରଣ ମୁଁ ବି ସେତେବେଳେ ବହୁତ ଗଣମାଧ୍ୟମ ମନ୍ତ୍ରୀଙ୍କ ନାଁ ଧରିବାରୁ ମନ୍ତ୍ରୀ ପୁରା ନିଜେ ପ୍ରେସର କରି ନିଜେ ମନ୍ତ୍ରୀ ତାଙ୍କୁ ସେ ମୁଖ୍ୟ ଅଭିଯୁକ୍ତକୁ ଆଜ୍ଞା ତାଙ୍କ ଘରେ ରଖିଥିଲେ। ତାପରେ ବି ଆଜ୍ଞା ଯଦି ମୋତେ ନ୍ୟାୟ ନ ମିଳେ ମୁଁ ବିଧାନସଭା ଆଗରେ ଆଜ୍ଞା ବସିବି। ପ୍ରତାପ ଜେନା ଯାହା କହିବେ ମହାଙ୍ଗା ପୋଲିସ ଆଜ୍ଞା ସେଇଆ କରିବ, ମାନେ କୌଣସି ମନ୍ତ୍ରୀଙ୍କ ବିନା ଅନୁମତିରେ ପୋଲିସ ଆଜ୍ଞା କିଛି କରିବ ନାହିଁ। ଆପଣ ସେ ମୃତାଙ୍କର ଡବଲ ମର୍ଡର ଦେଖନ୍ତୁ, ଏବେ ଯୋଉ ମହିଳା ଜଣଙ୍କ ମୃତ୍ୟୁ ହେଲା ତାଙ୍କ ମର୍ଡର ମିଷ୍ଟ୍ରି ଦେଖନ୍ତୁ। ଆଜ୍ଞା ମନ୍ତ୍ରୀ ଯାହା କହିବେ ପୋଲିସ ସେୟା କରିବ, ଏଠି ଆଜ୍ଞା ପୋଲିସ ପୁରା ନିଷ୍କ୍ରିୟ, ପୋଲିସର ଆଜ୍ଞା କିଛି ମାନେ ପୋଲିସର ଭୂମିକା ଏଠି କିଛି ନାହିଁ, ଏଠି ମନ୍ତ୍ରୀଙ୍କ କଥାରେ ପୋଲିସ ଉଠବସ ଆଜ୍ଞା ହଉଛି। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ ଆପଣଙ୍କ କହିବା କଥା ଯେ ବାସ୍ତବିକ ଭାବରେ ମହାଙ୍ଗାର ପୋଲିସ ବର୍ତ୍ତମାନ ମନ୍ତ୍ରୀଙ୍କ କଥାରେ ଉଠବସ ହେଉଛନ୍ତି ଏବଂ ମନ୍ତ୍ରୀ ଯାହା କହୁଛନ୍ତି ସେ ଅନୁସାରେ ପୋଲିସ ହିଁ କାମ କରୁଛି, ପୋଲିସ ତାର ନିଜସ୍ୱ କୌଣସି ଆକ୍ସନ ନେବାର ନାହିଁ। ବହୁତ ବହୁତ ଧନ୍ୟବାଦ ଦିଲୀପ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହାଙ୍ଗାର ମାଟି ଦିନକୁ ଦିନ ଅଶାନ୍ତ ହେଉଛି, ଯେତେବେଳେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଅନେକ ହତ୍ୟା ଘଟଣାରେ ସମ୍ପୃକ୍ତି ଥିବା ଜଣେ ନୁହେଁ ବାରମ୍ବାର ଅଭିଯୋଗ ଆସୁଛି। ଏଠି 5-5 ହତ୍ୟା ଘଟଣାରେ ମନ୍ତ୍ରୀଙ୍କ ନାଁ ଅଭିଯୋଗରେ ଆସୁଛି, କିନ୍ତୁ ପୋଲିସ ବାସ୍ତବିକ କରୁଛି କ'ଣ? କାହିଁକି ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଏଠି କ'ଣ ମନ୍ତ୍ରୀଙ୍କ ପାଇଁ ଆଇନ ଅଲଗା ଏବଂ ସାଧାରଣ ଲୋକ ପାଇଁ ଆଇନ ଅଲଗା କି? ଇଏ ପ୍ରଶ୍ନ ମନକୁ ଆସୁଛି। ଏବଂ ଯେତେବେଳେ ସ୍ଥିର ସରକାର ରହିଛି, ଇଏ ସରକାରରେ କେଉଁଠି ନା କେଉଁଠି ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ା ଯାଉଛି ଏବଂ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖାଯାଇଛି, ନହେଲେ ଆଜି ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ବିରୋଧରେ ନା ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନା ତାଙ୍କୁ ତଦନ୍ତ ପରିସରଭୁକ୍ତ ମଧ୍ୟ କରାଯାଇଛି। ତେବେ ସମୟ ସରିଛି, ବର୍ତ୍ତମାନର ମନ୍ତବ୍ୟ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।